ବାହାଦୁରି ନେଉଛୁ ଯେ ଆମେ ଚିଠି ଲେଖିଦେଲୁ ମମତା ଦିଦି ଦେଇଦେଲେ ମାନେ ଆମ ଗୁହାରିକୁ ମମତା ଦିଦି ଶୁଣିଲେ। ତେବେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ କାହିଁକି ହାତ ପାତିବ? ଆଜି ଆପଣ ଯେଉଁ ଦେଖୁଛନ୍ତି ଆଳୁ ପାଇଁ ଯେଉଁ ବାଡ଼ିଆ ପିଟା, ଗୋଟେ 24 ବର୍ଷର ସରକାର 2015 ମସିହାରେ ଆଳୁ ମିଶନ କଲେ, ସେଥିରେ 267 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଆଚ୍ଛା 2015ରୁ ଆଜି 2024 ନଅ ବର୍ଷ ପରେ ଆମେ ପୁଣି ମମତା ଦିଦିଙ୍କୁ ଚିଠି ଲେଖିକିରି ବାହାଦୁର ନେଉଛୁ, ଆମେ ଚିଠି ଲେଖିଲୁ ବୋଲି ମମତା ଦିଦି ଆଳୁ ପଠାଇଦେଲେ। ମୁଁ ସରକାରରେ ନାହିଁ, ବିରୋଧୀ ଦଳ ନେତା, କିନ୍ତୁ ମୋ କଥାକୁ ସେ ଅନର୍ କରୁଛନ୍ତି। ଆଚ୍ଛା ମୋର ଏଠି ପ୍ରଶ୍ନ ହେଉଛି, ସିଏ ମୋହନ ମାଝୀ କାପାବୁଲ କି ନବୀନ ପଟ୍ଟନାୟକ କାପାବୁଲ, ସେଥିରେ ମୋର କିଛି ଯାଏସ ନାହିଁ। ମୋର ପ୍ରଶ୍ନ ହେଉଛି ଯେ ଆମେ 24 ବର୍ଷ ସରକାରରେ ରହିଲା ପରେ ଆଳୁ, ଯାହାକି ଆମର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ବିଷୟବସ୍ତୁ ହେଇଛି ବା ପଦାର୍ଥ ହେଇଛି, ଖାଦ୍ୟ ଖାଇବା ପଦାର୍ଥ ହେଇଛି, ତା ପାଇଁ ଆମେ କାହିଁକି ହାତ ପାତୁଥିବା ମମତା ଦିଦିଙ୍କ ନିକଟରେ? ଆଳୁ ଚାଷ ଆମେ ଯେତେବେଳେ ଛୋଟ ହେଇଥିଲୁ, ମୋତେ 52 ବର୍ଷ ବୟସ ହେଲାଣି, ଆମେ ଯେତେବେଳେ ଛୋଟ ହେଇଥିଲୁ ଆଳୁ ଚାଷ ଗାଁ ଗାଁରେ ହେଉଥିଲା। ଆମେ କିଏ ଜାଣନ୍ତି ନ ଜାଣନ୍ତି ମୁଁ କହିପାରିବିନି, ଆମେ ଗୋଟେ ଆଳୁ ଡାଲି ହୁଏ, ଏ ଛୋଟ ଛୋଟ ଆଳୁ ସବୁ ଏକଦମ ଟିକେ ଟିକେ ଆଳୁ, ତାକୁ ଆଣି ସିଝେଇ ଦିଆଯାଏ, ତାକୁ ଘରଡ଼ି ଖରଡ଼ିକିରି ସେତେବେଳେ ଡାଲି କରାହେଉଥିଲା। ଆଚ୍ଛା ଏବେ ଗାଁରୁ ଆପଣ ଯିବେ କେଉଁ ଗାଁକୁ ଯିବେ, କେଉଁ ଗାଁରେ ଆପଣ ଆଳୁ ପାଇବେନି। କାରଣ କ'ଣ? କାରଣ ହେଉଛି ତାକୁ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଆଚ୍ଛା ଯେତିକି ଶୀତଳ ଭଣ୍ଡାର ଥିଲା ଯେତେବେଳେ ଜିଲ୍ଲା ସଂଖ୍ୟା 13 ଥିଲା, ସେତେବେଳେ ଆମ ପାଖରେ ପ୍ରାୟ 22 ଶୀତଳ ଭଣ୍ଡାର ଥିଲା। ଏବେ ଶୀତଳ ଭଣ୍ଡାର ସଂଖ୍ୟା ଆସିକରି 9 ପହଞ୍ଚିଛି, ବହୁ ଶୀତଳ ଭଣ୍ଡାର ଖରାପ ହୋଇ ପଡ଼ିଛନ୍ତି। ଆଚ୍ଛା ଏ ସରକାର 30 ଜିଲ୍ଲାରେ 30 ଶୀତଳ ଭଣ୍ଡାର 24 ବର୍ଷରେ କରିପାରିଲେନି। ବ୍ଲକ କଥା ଛାଡ଼ନ୍ତୁ, ଯଦି ଆମେ ପଶ୍ଚିମବଙ୍ଗ କଥା ଚିନ୍ତା କରିବା, ପଶ୍ଚିମବଙ୍ଗ ଆଉ ଓଡ଼ିଶାର ଜଳବାୟୁ ଭିତରେ ବିଶେଷ କିଛି ଫରକ ନାହିଁ, ସେଠି ଆଳୁ ଚାଷ ହୋଇପାରିବ ଏଠି କାହିଁ ହୋଇପାରିବନି? ତା'ର ମୂଳ କାରଣଟି ହେଉଛି ତାଙ୍କର ଗୋଟିଏ ଗୋଟିଏ ବ୍ଲକରେ ସରକାରୀ ଶୀତଳ ଭଣ୍ଡାର 2-3, ଘରୋଇ ଶୀତଳ ଭଣ୍ଡାର ସମ ପରିମାଣର, ତେଣୁ ସେଠି ଆଳୁ ରଖିବା ବା ଯେଉଁଟା ପ୍ରିଜର୍ଭେସନ୍ କୁହାଯାଏ, ଭେଜିଟେବୁଲ୍ ପ୍ରିଜର୍ଭେସନ୍, ତାଙ୍କ ପାଇଁ ସହଜ, ଆମ ପାଖରେ ରଖିବାର ବାଟ ନାହିଁ। ତେଣୁ ଆମେ ଚାଷୀଙ୍କୁ ପ୍ରୋତ୍ସାହନ ଦେଲେ ବି ଚାଷୀ ଯେଉଁ ଚାଷ କରିବ ତା ପରିଶ୍ରମର ଫଳଟାକୁ ସେ କ'ଣ ଟଙ୍କାଏ 2 ଟଙ୍କାରେ ବିକିବ, ନହେଲେ ସରିଯିବ ଫୋପାଡ଼ିଦେବ। ତେଣୁ ଆଳୁ ପାଇଁ ଆଜି ଯେଉଁ ବାଡ଼ିଆ ପିଠା ଆମର ଚାଲିଛି, ଆଳୁ ପାଇଁ ବାଡ଼ିଆ ପିଠା ଚାଲିବାର ମୁଖ୍ୟ କାରଣଟି ହେଉଛି ଆମେ ନିର୍ଭର କରୁଛୁ ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗ ସରକାର ଯେତେବେଳେ ତାଙ୍କର ଉଦ୍ବୃତ୍ତ ଆଳୁ ହେଉଛି ସେ ଓଡ଼ିଶା ବଜାରରୁ ଠେଲି ଦେଉଛନ୍ତି, ଆମେ ଚଢ଼ା ରେଟ୍ରେ କିଣୁଛୁ, ଯେତେବେଳେ ତାଙ୍କର ଆଳୁ ଟିକିଏ କମିଯାଉଛି ସିଏ ଦେଖୁଛନ୍ତି ଆମ ଲୋକ କେମିତି ଶସ୍ତାରେ ପାଇବେ, ତେଣୁ ବାହାରକୁ ରପ୍ତାନି ବନ୍ଦ କରିଦିଅ। ଆଚ୍ଛା ଅନ୍ୟପଟରେ ସିଏ ଆମଠାରୁ ପନିପରିବା ବି ନେଉଛନ୍ତି, ଆମେ ଯଦି କହିବୁ ଯେ ଆମ ପନିପରିବା ତୁମେ ଅଟକେଇ ଦିଅ, ଯେଉଁଠି ଆମର କ'ଣ ଉତ୍ତର ଓଡ଼ିଶାର ସୀମାରେ ଆମେ ଅଟକେଇ ଦିଅ ପନିପରିବା, ପନିପରିବା ହେବ କ'ଣ? ରଖିବାକୁ ସେତେବେଳେ ଭଣ୍ଡାର ନାହିଁ, ତେଣୁ ଆମେ ଯଦି ଅଟକେଇବାକୁ ଚେଷ୍ଟା କରିବୁ ତାହେଲେ କ୍ଷତିଗ୍ରସ୍ତ ଆମ ଚାଷୀଟିଏ ହେବ, କିନ୍ତୁ ତାଙ୍କ ଆଳୁକୁ ଅଟକେଇବାକୁ ଚେଷ୍ଟା କଲେ ତାଙ୍କ ଚାଷୀ ସେତିକି କ୍ଷତିଗ୍ରସ୍ତ ହେବ ନାହିଁ, ତା କାରଣ ଶୀତଳ ଭଣ୍ଡାର ଅଛି। ଯଦି ଆମେ ଆମର ଆଳୁ ଚାଷ ପାଇଁ ଶୀତଳ ଭଣ୍ଡାର କରନ୍ତେ, ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦିଅନ୍ତେ, ତେବେ ପଶ୍ଚିମବଙ୍ଗ ଆମକୁ ହାତ ଯୋଡ଼ନ୍ତା, କାହିଁକି ନା ତାଙ୍କ ଆଳୁ ଯଦି ବିକ୍ରି ହୋଇପାରିବନି ତାଙ୍କ ଚାଷୀ 2 ପଇସା ବେନିଫିଟ୍ ପାଆନ୍ତେ ନାହିଁ। ଆମ ଚାଷୀ ହାତ ଟେକି ବହିଛନ୍ତି, ସିଏ ଟଙ୍କିକିଆ ଚାଉଳ, ଡାଳମା ଭାତ, ହଜାର ଯୋଜନାରେ ସିଏ 2 ପଇସା ଯାହା ପାଇଲେ, ଓଳିଆ ଖାଇଲେ ଓଳିଆ ନ ଖାଇଲେ, କିନ୍ତୁ ପାଇଯାଉଛୁ ତ ତାସ ଖେଳିଲେ। ଅନ୍ୟପଟରେ ଆମେ ପଶ୍ଚିମବଙ୍ଗର ଆଳୁକୁ ଚଢ଼ା ଦାମରେ କିଣିବୁ, ମମତା ଦିଦିଙ୍କ ଆଗରେ ବର୍ଷ ସାରା ହାତ ପାତୁଥିବୁ। ଏଇଟା 2015 ଯେତେବେଳେ ଆଳୁ ସଙ୍କଟ ହେଇଥିଲା, ମୋର ମନେ ଅଛି ଦାମବାବୁ ସେତେବେଳେ ଥିଲେ କୃଷିମନ୍ତ୍ରୀ, ଦାମବାବୁ କହିଲେ ଆଳୁ ନ ଖାଇଲେ କ'ଣ ଲୋକ ମରିଯିବେ, ମୁଁ ତ ଡାଇବେଟିସ୍ ଆଳୁ ଖାଉନି। ଏଇଟା ଗୋଟେ ଉଦାହରଣ ନୁହେଁ, ଆଳୁର ଆବଶ୍ୟକତା କ'ଣ ତାକୁ ବୁଝେଇବାର କିଛି ଦରକାର ନାହିଁ, ସେ ସେତେବେଳେ କ'ଣ ପାଇଁ କହିଥିଲେ ଦାମବାବୁ ସେ କଥା ସିଏ ଜାଣିଥିବେ। କିନ୍ତୁ ଆଳୁ ଗୋଟେ ବ୍ୟବହାର୍ଯ୍ୟ ଜିନିଷ, ଅତି ବ୍ୟବହାର୍ଯ୍ୟ ଜିନିଷ, ତା ପାଇଁ ସରକାରଙ୍କର ମିଶନ କୁଆଡ଼େ ଗଲା ତାକୁ କେହି ପ୍ରଶ୍ନ କରୁନାହାନ୍ତି। 2015ରୁ 2024 ଏ 9 ବର୍ଷ ଭିତରେ ଆଳୁ ମିଶନ କେତେ ବାଟ ଯାଇଛି, ପଇସା ତ ଖର୍ଚ୍ଚ ହେଇଛି, ରେକର୍ଡ଼ରେ ଅଛି, ତ ସେ ଯେ ପଇସା ଖର୍ଚ୍ଚ ହେଲା କେଉଁ ବାଟରେ ଖର୍ଚ୍ଚ ହେଲା, ଏବଂ ସେ ପଇସାର ଫଳଟା କ'ଣ ମିଳିଲା? ଯଦି ଫଳ କିଛି ମିଳିଲା ନାହିଁ ଆମେ ପୁଣି ହାତ ପାତୁଛୁ ମମତା ଦିଦିଙ୍କ ନିକଟରେ, ବାହାଦୁରି ନେଉଛୁ ଯେ ଆମେ ଚିଠି ଲେଖିଦେଲୁ ମମତା ଦିଦି ଦେଇଦେଲେ, ମାନେ ଆମ ଗୁହାରିକୁ ମମତା ଦିଦି ଶୁଣିଲେ। ତେବେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ କାହିଁକି ହାତ ପାତିବ? ବିରୋଧୀ ଦଳ ନେତା ହାତ ପାତନ୍ତୁ, ମୁଖ୍ୟମନ୍ତ୍ରୀ ହାତ ପାତନ୍ତୁ, ଓଡ଼ିଶା ହାତ ପାତିଲା, ଓଡ଼ିଶା କାହିଁକି ହାତ ପାତିବ? ଏ ପ୍ରଶ୍ନ ପଚାରିବାର ସମୟ ଆସିଛି। ଏବଂ ଆପଣ ରବି ସିଂ ଚାଲିଗଲେଣି, କବି ରବି ସିଂ, ସେ ଲେଖିଥିଲେ ଯେ ଆମେ କ'ଣ ଇସ୍ପାତ ଖାଇବୁ, ଗୋଟେ କବିତାରେ ଲେଖିଥିଲେ, ଯେତେବେଳେ ବିଜୁବାବୁ କହିଥିଲେ ଇସ୍ପାତ ଚାରିଆଡ଼େ ଇସ୍ପାତ କାରଖାନା ହେବ ସେ କହିଥିଲେ, ଏବଂ ସେ କଥାର ବାସ୍ତବତା କିଛି ଅଛି। କାହିଁକିନା ପ୍ରଥମେ ଆମର ଖାଦ୍ୟ ଦରକାର, ପନିପରିବାଟିଏ ଦରକାର, ଖାଦ୍ୟ ଶସ୍ୟ ଦରକାର, ତାପରେ ଇସ୍ପାତ କଥା କୁହନ୍ତୁ, ଗାଡ଼ି ଘୋଡ଼ା କଥା କୁହନ୍ତୁ, ସାବୁନଟିଏ ଦେହରେ ଲଗାଇବା କଥା କୁହନ୍ତୁ, ପର କଥା ସାବୁନ ନ ଲଗାଇଲେ କେହି ମରିଯିବେନି, କିନ୍ତୁ ନ ଖାଇଲେ ଗୋଟେ ଲୋକ ମରିଯିବ। ତେଣୁ କୃଷି ଉପରେ ଗୁରୁତ୍ୱ ଦେବାଟା ସରକାରଙ୍କର ପ୍ରାଥମିକତା ହେବା ଦରକାର।
ତାର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଯେମିତି ଦରକାର, ଜଳସେଚନ ସୁବିଧା ବି ଦରକାର। ଏ ସରକାର ଅମଳରେ ଗୋଟିଏ ଆଡ଼ିବନ୍ଧ ବି ତିଆରି ହୋଇପାରିଲା ନାହିଁ ଚବିଶ ବର୍ଷ ଭିତରେ। ଅଥଚ ଆମେ କହୁଛୁ ଯେ ଚବିଶ ବର୍ଷ ସରକାର ଗୋଟେ ଅତି ପାରିବାର ସରକାର ଥିଲା। କାହିଁକି ନା ରାଜନୈତିକ ନେତାମାନେ ସବୁ ଖାଇଯାଆନ୍ତି ନେଇଯାଆନ୍ତି, ଏ ସରକାର ତ ବ୍ୟୁରୋକ୍ରାଟମାନେ ଚଲାଉଥିଲେ। ତେଣୁ ବ୍ୟୁରୋକ୍ରାଟମାନେ ବଢ଼ିଆ କାମ କରିଛନ୍ତି। ଜଣେ ପ୍ରଶାସକ ଯିଏ ତାମିଲ ପ୍ରଶାସକ, ସିଏ ବି ବହୁତ ଭଲ କାମ କରିଛନ୍ତି। ତ ସେ ଭଲ କାମର ଫଳଟା କୁଆଡ଼େ ଯାଉଛି? କାହିଁକି ଆମେ ସ୍ୱାବଲମ୍ବୀ ହୋଇପାରୁନୁ କୃଷି କ୍ଷେତ୍ରରେ, ବିଶେଷ କରି ଯେଉଁ ଖାଇବା ପାଇଁ ଯାହାପରେ ଆମେ ନିର୍ଭର କରୁଛୁ, କାହିଁକି ହୋଇପାରୁନୁ? ଯେତେବେଳେ ଆଜି ଆଳୁ ସଙ୍କଟ ଆସିଛି, ଆମେ ନଅ ବର୍ଷ ତଳର ସ୍ମୃତି ରେଖାକୁ ଫେରିଯାଉଛୁ ବା ଟାଇମ୍ ଲାଇନ୍କୁ ଫେରିଯାଉଛୁ। ତେଣୁ ନଅ ବର୍ଷ ତଳେ ଆମେ ଯେଉଁ ଅବସ୍ଥାରେ ଥିଲୁ, ନଅ ବର୍ଷ ପରେ ବି ଆଜି ସେହି ଅବସ୍ଥା। ସେତେବେଳେ ଠାରୁ ଅଧିକ ଦାମ ଦେଇ କିଣୁଛୁ, କାହିଁକିନା ଇନ୍ଫ୍ଲେସନ୍ ହେଇଛି, ମୁଦ୍ରାସ୍ଫୀତି ଘଟିଛି, ପଇସାର ଦାମ କମିଛି, ତେଣୁ ଦାମଟା ବଢ଼ିଛି। କିନ୍ତୁ ସଙ୍କଟ ସମାନ, ଆମେ ଏଠୁ ନ ଆସିଲେ, ବଙ୍ଗଳାରୁ ଆଳୁ ନ ଆସିଲେ ଆମେ ଆଳୁ ପାଇବୁ ନାହିଁ। ଆନ୍ଧ୍ରରୁ ମାଛ, ଚିକେନ୍, କୁକୁଡ଼ା ଅଣ୍ଡା ଏଗୁଡ଼ାକ ସେଠୁ ନ ଆସିଲେ ଆମର ଚଳିବ ନାହିଁ। ପିଆଜ ଯଦି ନାସିକରୁ ନ ଆସିବ ତାହେଲେ ଆମର ଏଠି ପିଆଜ ଦର ନିଆଁ ଲାଗିଯିବ। ଯଦି ଟମାଟୋ ବାଙ୍ଗାଲୋର କିମ୍ବା ରାୟପୁରରୁ ନ ଆସିବ ତେବେ ଏଠି ଆମର ବିଲାତି ବାଇଗଣ ମିଳିବ ନାହିଁ। ଏବଂ କେବଳ ସେତିକି ନୁହେଁ, ମାଟି ଆଳୁ, ଆମେ ମାଟି ଆଳୁ ପାଇଁ ବି ଆନ୍ଧ୍ର ଉପରେ ନିର୍ଭରଶୀଳ, କଦଳୀ ପାଇଁ ନିର୍ଭରଶୀଳ, କଞ୍ଚା କଦଳୀ ପାଚିଲା କଦଳୀ ଉଭୟ ପାଇଁ ନିର୍ଭରଶୀଳ। ତାହେଲେ ଏ ରାଜ୍ୟରେ ହେଉଛି କ'ଣ? ଆମେ କେବଳ ଗୋଟେ କଞ୍ଜୁମିଂ ଷ୍ଟେଟ୍ ବା ଗୋଟେ ବ୍ୟବହାର କରୁଥିବା ରାଜ୍ୟ ହୋଇକି ରହିଗଲୁ, ଯଦିଓ ଆମ ପାଖରେ ମାନେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ପଡ଼ି ରହିଛି, ଉର୍ବର ଚାଷ ଜମି, ଜଳସେଚନ ସବୁ ସୁବିଧା ଅଛି। କାରଣ ଆମ ପାଖରେ ଯେତିକି ନଈ ଅଛି, ଏତିକି ନଈ କୁଚିତ ରାଜ୍ୟରେ ଦେଖାଯାଉଛି। ସେ ନଈମାନଙ୍କରେ ଯଦି ଆମେ ଆଡ଼ିବନଟିଏ କରିପାରନ୍ତୁ ତାହେଲେ ଉଠା ଜଳସେଚନ ଯୋଜନାରେ ହୁଅନ୍ତା। କିନ୍ତୁ ଉଠା ଜଳସେଚନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା ଚବିଶ ବର୍ଷ ଭିତରେ। ପୂର୍ବରୁ ଯେଉଁ ଲିଫ୍ଟ ଇରିଗେସନ୍ ସିଷ୍ଟମ ଥିଲା, ଲିଫ୍ଟ ଇରିଗେସନ୍ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା। ତେଣୁ ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ଆମେ ଚବିଶ ବର୍ଷରେ ଏତେ ପଛକୁ ପଳେଇଛୁ ଯେ ତା'ର ଅବସ୍ଥା ଆମେ ଭୋଗୁଛୁ। ଏବଂ ଏ ଯେଉଁ ନୂଆ ସରକାର ଆସିଲେ, ନୂଆ ସରକାର ଆସିଲା ପରେ ସରକାର ରଙ୍ଗ ବଦଳେଇବା ଜାଗାରେ ଢଙ୍ଗ ବଦଳେଇବା ଦରକାର। ଖାଲି ରଙ୍ଗ ବଦଳେଇ ଦେଲେ ଶାସନ ପରିବର୍ତ୍ତନ ହୋଇଯାଏନି, ଏଠି ସରକାରଙ୍କର ଢଙ୍ଗ ବଦଳିବା ଦରକାର। ଢଙ୍ଗ ବଦଳେଇ ଅର୍ଥ ହେଉଛି କାମ କରିବାର ଶୈଳୀ, ଆମେ କାହାକୁ ଗୁରୁତ୍ୱ ଦେବା କଥା, କାହାକୁ ଗୁରୁତ୍ୱ ଦେବୁ ନାହିଁ ବା କମ୍ ଗୁରୁତ୍ୱ ଦେବୁ, ତାକୁ ସରକାର ନିଷ୍ପତ୍ତି କରିବା ଦରକାର। ତେଣୁ ଇଏ ରଙ୍ଗ ବଦଳା ପଛରେ ସରକାର ନ ପଡ଼େ, ଢଙ୍ଗ ବଦଳା ପଛରେ ପଡ଼ନ୍ତୁ। ଏବଂ ଏ ସରକାର ପାଞ୍ଚ ବର୍ଷ ରହିବା ତ ନିଶ୍ଚିତ, କାରଣ ତାଙ୍କର ମେଜରିଟି ଅଛି, ଆହୁରି ବହୁ ଲୋକ ସେଥିରେ ଯୋଗ ଦେବାକୁ ଚାହୁଁଛନ୍ତି ବୋଲି ଆମେ ଖବର ପାଉଛୁ। ତେଣୁ କେବଳ ଶାସନ କରିବାକୁ ନୁହେଁ, ଏଠି ମୋହନ ମାଝୀଙ୍କ ଫଟୋ, ନରେନ୍ଦ୍ର ମୋଦିଙ୍କ ଫଟୋ ଦେଇକରି ରାଷ୍ଟ୍ରଶାଳା ମାରିଦେଲେ କିଛି ହେବ ନାହିଁ। ଯେଉଁ ଲୋକ ଯେଉଁ ଆଶାରେ ଭୋଟ ଦେଇଛନ୍ତି, ବିଶେଷ କରି ଚବିଶ ବର୍ଷର ଗୋଟେ କୁଶାସନ ବିରୁଦ୍ଧରେ ଲୋକ ଯେତେବେଳେ ଭୋଟ ଦେଇଛନ୍ତି, ତାଙ୍କ ଆଶାକୁ ସରକାର ସାକ୍ଷର କରିବା ଦରକାର। ଏବଂ ଆମେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁଛୁ, ପାଖରେ ଛିଡ଼ା ହେଇଛି, ଏ ପାଖରେ ଗୋଟେ କାର୍ଯ୍ୟକ୍ରମ ହେଉଛି ଜୟଦେବ ଭବନ, ସେ ସବୁ ଇଂରାଜୀରେ ଲେଖା ହେଇଛି। ଆଚ୍ଛା, ସରକାରୀ ରିହାତି ଦରରେ ମିଳୁଥିବା ଏକ ପ୍ରେକ୍ଷାଳୟରେ ଇଂରାଜୀ ଭାଷାରେ ଯିଏ ଲେଖୁଛନ୍ତି ତାଙ୍କୁ କାହିଁକି ସରକାରୀ ରିହାତିରେ ଦିଆଯିବ? ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆମେ କହୁଛୁ, ଯେଉଁ ଅସ୍ମିତାର କଥା ଉପରେ ସରକାର କ୍ଷମତାକୁ ଆସିଛନ୍ତି, ସେତେବେଳେ ସରକାର ଭାଷାକୁ ବି ଗୁରୁତ୍ୱ ଦେବା ଦରକାର। ମା, ମାତୃଭାଷା, ମାଟି, ଏ ତିନିଟା ହେଉଛି ଅସ୍ମିତାର ମୂଳ ପିଣ୍ଡ, ଏ ତିନିଟା ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ଯଦି ଆମ ମାଟିରେ କିଛି ଫସଲ ଉପୁଜିବ ନାହିଁ, ଯଦି ଆମ ମାତୃଭାଷାକୁ ଅବହେଳା କରାଯିବ, ଯଦି ଆମ ମାଆକୁ ଆମେ ପଚାରିବା ନାହିଁ, ତାହେଲେ ସେ ଅସ୍ମିତାର ମୂଲ୍ୟ କ'ଣ? ତେଣୁ ସରକାର ଏବେ ସମୟ ଆସିଛି, ଯେଉଁ ଅସ୍ମିତା ଉପରେ ଲଢ଼ି ସରକାର ଆସିଛନ୍ତି, ଏଇଟା ଆମ ପାଇଁ ବି ଖୁସିର କଥା ଯେ ଦୀର୍ଘ ଦିନ ପରେ ଓଡ଼ିଆ ଚେତିଛନ୍ତି ଯେ ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନ ବୋଲି କିଛି ଅଛି। ସେଥିପାଇଁ ଭୋଟିଂ ହେଲା, ସରକାରକୁ ଆସିଲେ ଆମ ଭଳିଆ ଲୋକ ଯେଉଁମାନେ ସେ ଦଳର ନୁହନ୍ତି କିନ୍ତୁ ତା ସେ ଦଳକୁ ସମର୍ଥନ କରୁନାହାନ୍ତି, ତା ସତ୍ତ୍ୱେ ଆମେ ଏଇଥିପାଇଁ ଖୁସି ଯେ ଓଡ଼ିଆ ଅସ୍ମିତା ଉପରେ ଗୋଟେ ଲଢ଼ିକିରି ଗୋଟେ ସରକାର କ୍ଷମତାକୁ ଆସିଛି। କିନ୍ତୁ କ୍ଷମତାକୁ ଆସିଗଲେ ଚଳିବନି, ଅସ୍ମିତାକୁ ବି କାର୍ଯ୍ୟକାରୀ କରିବା ଦରକାର ଏବଂ ରଙ୍ଗ ବଦଳେଇବା ଜାଗାରେ ଢଙ୍ଗ ବଦଳିବା ଦରକାର ସରକାରର। ଏବଂ ଲୋକଙ୍କର ଯେଉଁ ଆଶାରେ ଭୋଟ ଦେଇଥିଲେ ସେ ଆଶାକୁ ଫଳବତୀ କରିବା ଦରକାର। ଯଦିଓ ଖୁବ୍ ବେଶୀ ସମୟ ହେଇନି ସରକାର ଆସିବା, ସରକାରକୁ ସମାଲୋଚନା କରିବାର ଇଏ ସମୟ ନୁହେଁ, ମାସେ ଗୋଟେ ବଡ଼ ସମୟ ନୁହେଁ, କିନ୍ତୁ ସରକାର ଏବେଠାରୁ ଚିନ୍ତା କରିବା ଦରକାର। ଏହିସବୁ କଥାରେ ରଙ୍ଗ ଭଙ୍ଗ ବଦଳା ବଦଳି କଥାରେ ବ୍ୟସ୍ତ ନ ରହି କାମ କରିବା ଦରକାର। କିନ୍ତୁ ଏଇଠି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ସବୁ ବିଭିନ୍ନ ସରକାରୀ ଯୋଜନାର ନାମ ବଦଳୁଛି, ସବୁ ଯୋଜନା ଗୋଟେ ଲୋକର ନାମରେ ହେବାଟା ଠିକ୍ ନଥିଲା, ସେତେବେଳେ ବି ଠିକ୍ ନଥିଲା, ଆଜି ବି ଠିକ୍ ନାହିଁ। ତେଣୁ ଓଡ଼ିଶାର ଅନେକ ବରପୁତ୍ର ଅଛନ୍ତି, ସେମାନଙ୍କ ନାଁରେ ବିଭିନ୍ନ ଯୋଜନା କରାଯାଉ। ଏବେ ଯେଉଁ ଯୋଜନା କରାଗଲା, ସ୍ୱାସ୍ଥ୍ୟ ଯୋଜନାକୁ ଗୋପବନ୍ଧୁଙ୍କ ନାମରେ ନାମିତ କରାଗଲା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଜୁବାବୁ ଜଣେ ଉତ୍ତଙ୍ଗ ବ୍ୟକ୍ତିତ୍ୱ, ଏଥିରେ କାହାରି ସନ୍ଦେହ ନାହିଁ, କିନ୍ତୁ ବିଜୁବାବୁ ଗୋପବନ୍ଧୁ ନୁହନ୍ତି, ବିଜୁବାବୁ ମଧୁବାବୁ ନୁହନ୍ତି। ତେଣୁ ବିଜୁବାବୁଙ୍କ ନାଁରେ ସବୁକିଛି ବିଜୁବାବୁଙ୍କ ନାଁରେ ହେବ, ଜୁଆରେ ଅନେଲେ ବିଜୁବାବୁ ପ୍ରତିମୂର୍ତ୍ତି ହେବ। ସେତେବେଳେ ବି ବହୁ ବୁଦ୍ଧିଜୀବୀ କହୁଥିଲେ ଯେ ଏ ସରକାର ଗଲେ ଇଏ ସବୁ ତାସ ଘର ଭଳିଆ ଭାଙ୍ଗି ପଡ଼ିବ।
ଏବଂ ଏଇଟା ବିଜୁ ବାବୁଙ୍କ ପ୍ରତି ସମ୍ମାନ ନୁହେଁ, ଏଇଟା ବିଜୁ ବାବୁଙ୍କ ପ୍ରତି ଅସମ୍ମାନ। କାରଣ ତୁମେ କ୍ଷମତାରେ ଥିଲା ପର୍ଯ୍ୟନ୍ତ ଜୋର ଜବରଦସ୍ତ ବିଜୁ ବାବୁଙ୍କ ମୂର୍ତ୍ତି କରିବ, ବିଜୁ ବାବୁଙ୍କ ନାଁ ନେବ, ତୁମେ କ୍ଷମତାରୁ ଗଲା ପରେ ସ୍ୱାଭାବିକ ଭାବରେ ସେ ନାଁ ସବୁ ବଦଳିଯିବ। ଏଇଟା ବିଜୁ ବାବୁଙ୍କୁ ସମ୍ମାନ ହେଉଛି ନା ଅସମ୍ମାନ ହେଉଛି? ତେଣୁ ଓଡ଼ିଶାର ଅନେକ ବଡ଼ ପୁତ୍ର ଅଛନ୍ତି, କେବଳ ବିଜୁ ବାବୁ ନୁହନ୍ତି। ତେଣୁ ଯୋଜନା ଗୁଡ଼ିକର ନାମ ବଦଳିବା ଦରକାର, କିନ୍ତୁ ଖାଲି ନାମ ବଦଳିଲେ ଚଳିବ ନାହିଁ, ନାମ ସହିତ ଯେଉଁଥିପାଇଁ ଯୋଜନା ଆଣିଛି ତା'ର କେତେ କାର୍ଯ୍ୟକାରିତା ହେବ ତାକୁ ଚିନ୍ତା କରିବାର ସମୟ ଗଳି ଯାଉଛି, ଉପନୀତ ନୁହଁ ଗଳି ଯାଉଛି। ତେଣୁ ନୂଆ ସରକାର ଏହାକୁ ଚିନ୍ତା କରିବେ ବୋଲି ମୋର ବ୍ୟକ୍ତିଗତ ମତ। ଧନ୍ୟବାଦ।